ଭୁଲିପାରେ ନାହିଁ ଅବୁଝାଏ ମନ, ସୁନାଝରା ଆମ ସେଇ ପୁରୁଣା ଦିନ। ସାଙ୍ଗମାନେ, ପିଲାଦିନ କେତେ ଭଲ ଥିଲା ନା? ସେତେବେଳେ ନା ଥିଲା ମୋବାଇଲ ଫୋନ୍ ଆଉ ନା ଥିଲା ଘରେ ଘରେ ଟିଭି। ତଥାପି ଦିନଗୁଡ଼ା କେତେ ଖୁସି ଆଉ ଆରାମରେ ବିତି ଯାଉଥିଲା। ଆଉ ଗାଁର ଖିଆପିଆ କଥା ତ ଆହୁରି ମନମୁଗ୍ଧକର ଥିଲା। ପଖାଳ ଭାତକୁ ଆଳୁ ପୋଡ଼ା, ମୁଗ ରଗଡ଼ା, ନଡ଼ିଆ ଚଟଣି, ଲେମ୍ବୁ, ସୋରିଷ ତେଲ, ପିଆଜ ଆଉ ତୋରାଣୀ ଏବେ ବି ଭାରି ମନେ ପଡ଼େ, କାରଣ ଏସବୁ ଜିନିଷରେ ମାଟିର ବାସ୍ନା ଥିଲା। ସେତେବେଳେ ସାଙ୍ଗ ହୋଇ ଆମ୍ବ ତୋଳିବାକୁ ଯିବା, ଜେଜେମା ସାଙ୍ଗେ ଶାଗ ତୋଳି ଯିବା ଆଉ ନଈ ତୁଠକୁ ଗାଧେଇ ଯିବା କଥା ଭାରି ମନେ ପଡ଼େ। ସେତେବେଳର ସକାଳ ଆଜି ଭଳି ନଥିଲା। ସିନ୍ଦୁରା ଫାଟିବା ପୂର୍ବରୁ ହିଁ ପକ୍ଷୀମାନେ ରାବ ଦେଉଥିଲେ ଆଉ ସୁନ୍ଦର ସୁନ୍ଦର ପ୍ରଜାପତିମାନେ ଫୁଲ ଉପରେ ବସି ଖରା ପୋଇବା ପାଇଁ ନିଜକୁ ପ୍ରସ୍ତୁତ କରୁଥିଲେ। ଆଉ ସେବେକାର ସନ୍ଧ୍ୟାରେ ସୁଲୁସୁଲିଆ ପବନ ଥିଲା, ଆକାଶରେ ସ୍ପଷ୍ଟତା ଥିଲା ଆଉ ରାତିରେ ଥିଲା ଶାନ୍ତି। ଆଜି ସମସ୍ତେ ବ୍ୟସ୍ତ ନିଜ ନିଜ ମୋବାଇଲ ଫୋନରେ, କାହା ପାଖେ କାହା ପାଇଁ ସମୟ ନାହିଁ। ସାଙ୍ଗମାନେ, ଏମିତି ଅନେକ ସ୍ମୃତି ଅଛି ଆମ ପିଲାଦିନର। ଯଦି ଏଇ ଛୋଟ ପଡ଼କାଷ୍ଟଟି ଆପଣମାନଙ୍କୁ ଭଲ ଲାଗିଥାଏ, ଏଇ ଭିଡ଼ିଓଟିକୁ ସେୟାର କରିବାକୁ ଭୁଲିବେନି। ଆଉ ଆପଣମାନଙ୍କର ପିଲାଦିନର କିଛି ଯଦି ଅଭୁଲା ସ୍ମୃତି ଥାଏ, ତାକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ମେନସନ୍ କରିବେ। ଆମେ ପୁଣି ଆମର ସେଇ ସୁନାଝରା ଦିନଗୁଡ଼ିକ ବିଷୟରେ ଆଉ ଗୋଟେ ପଡ଼କାଷ୍ଟରେ କଥା ହେବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।